ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛୁ। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ଯେତେ ଦିନ ଯାଏ ପ୍ରଣୀତ ହୋଇନଥିଲା, ସମସ୍ତେ ଅନୁଭବ କଲେ ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମେ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ କରିବା ଉଚିତ। ସେଇଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ସୃଷ୍ଟି ହେଲା। ଏହାର ମୁଖ୍ୟ ଥିଲେ B.R. ଆମ୍ବେଦକର। ସେ ଥିଲେ ଭାରତୀୟ। ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେହି ଦିନଠାରୁ ଅର୍ଥାତ୍ 1950 ଜାନୁଆରୀ 26 ତାରିଖରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ଏହି ଗେଟ୍ ଠାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁ ସେନା, NCC, ଅଗ୍ନିଶମ ସେନାବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ ଏବଂ ଦେଶରେ ଏହି ଦିନ ବିଦ୍ୱାନ ବୀର ସୈନିକ ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଅବସରରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ସେନା ସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଆଜି ଏହି ପବିତ୍ର ଅବସରରେ ଆମେ ଶପଥ ନେବା ଆମ ଭାରତକୁ ମହାନ କରି ଗଢ଼ି ତୋଳିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।